କାମ କରିବ ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି ସମସ୍ତେ ଦେଖିଛନ୍ତି ସମସ୍ତେ ଜାଣିଛନ୍ତି ଆଉ ରେଷ୍ଟ ଦ କୋର୍ଟ ୱିଲ୍ ଟେକ୍ ଇଟ୍ସ ଆକ୍ସନ୍ ଆଣ୍ଡ ଆଇ ହାଭ୍ କମ୍ପ୍ଲିଟ୍ ଫେଥ୍ ଇନ୍ ଦ କନ୍ଷ୍ଟିଟ୍ୟୁସନ୍ ଆଇନ ତାର କାମ କରିବ ବାକି ଯାହା ବି ଭୁବନେଶ୍ୱର କୋର୍ଟରେ ମାନହାନୀ ମକଦ୍ଦମା ମାମଲା ଦାୟର କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର ବଲିଉଡ୍ ଅଭିନେତା ବାବୁଶାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁର ଲଲିତ ଶତପଥୀଙ୍କ ନାଁରେ 5,10,000 ଟଙ୍କାର ମାନହାନୀ ମାମଲା କରିଛନ୍ତି ପ୍ରକୃତି ଏହାସହ ସୋସିଆଲ ମିଡିଆ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କଲେ ପ୍ରକୃତି ୟୁଟ୍ୟୁବରେ ପ୍ରକୃତିଙ୍କ ପ୍ରତି ଅପମାନଜନକ ଭିଡ଼ିଓ ଥିବାରୁ ସେ ପକ୍ଷଭୁକ୍ତ କରିଥିବା ତାଙ୍କ ଓକିଲ କହିଛନ୍ତି ତେବେ ଜୁଲାଇ 23 ତାରିଖରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ବାବୁଶାନ ଗୋଟିଏ କାର୍ରେ ଯାଉଥିଲେ ତେବେ ସେମାନଙ୍କୁ ବିଚ୍ ରାସ୍ତାରେ ବାବୁଶାନଙ୍କ ପତ୍ନୀ ତୃପ୍ତି ଅଟକାଇ ମାଡ଼ ମାରିଥିଲେ ଏପରିକି ପ୍ରକୃତିଙ୍କ ଚୁଟି ଟାଣି ମାଡ଼ ମାରୁଥିବା ବେଳର ଭିଡ଼ିଓ ଭାଇରାଲ ହୋଇଥିଲା ତେବେ ଯେଉଁଥିରେ ପ୍ରକୃତି ମିଶ୍ର ନିଜର ମାନହାନୀ ହୋଇଥିବା ଅଭିଯୋଗ କରିଛନ୍ତି ଏହି ଘଟଣାକୁ ନେଇ ପ୍ରକୃତିଙ୍କ ବାପା ମା ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏତଲାରେ ତୃପ୍ତି ଓ ତୃପ୍ତିଙ୍କ ବାପାଙ୍କ ନାଁରେ ଅଭିଯୋଗ ରହିଥିଲା ଉଭୟ ପ୍ରକୃତିଙ୍କୁ ମାଡ଼ ମାରିଥିବା ଏତଲାରେ କୁହାଯାଇଥିଲା ଗତକାଲି ମଧ୍ୟ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି ବାବୁଶାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କ ନାଁରେ ଏତଲା ଦେବା ପରେ ବି କମିଶନରେଟ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସେ ହାଇକୋର୍ଟ ଯାଇଥିଲେ କୌଣସି ଜିନିଷରେ କାହାକୁ ଗୋଟେ ଫାଶୀ ଅର୍ଡ଼ର ହୋଇଯାଏନି ଗୋଟେ ମଣିଷ କେହି ମର୍ଡ଼ର କରିଦେଇନାହାନ୍ତି ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଟା ଅଲରେଡି ସେମାନଙ୍କ ଭିତରେ ଗୋଟେ ଝଗଡ଼ାଟା ତିଆରି ହେଇଛି ଯେଉଁଟାକି ସେମାନେ ସୋସିଆଲ ଡିଫାମ ହେଇଛି ଗୋଟେ ପ୍ରକୃତିଙ୍କ ବାପା କହିଲେ ସେଇ କଥାଟା ମୁଁ କହୁଛି ବାପା କହିଥିଲେ ଯଦି ଦୁଇ ପରିବାର ଆପୋଷ ବୁଝାମଣା ହେବେ ଆଇନ ଜରିଆରେ ଆମେ ଆଗକୁ ଯିବୁ ତା ମାନେ ଯଦି ଆଇନ ଜରିଆକୁ ଗଲୁ କିନ୍ତୁ ଝିଅ ନ ମାନି ଆଇନକୁ ଆସିଲେ କିଏ ନ ମାନିଲା ଆପଣ କେମିତି ଜାଣିଲେ ମାନିଲାନି ବୋଲି ଝିଅ ମାସେ ୱେଟ୍ କଲୁ ପରା ଆମେ ଆମେ କ'ଣ ତା ପରଦିନ ଫାଇଲ୍ କରିଦେଇଛୁ ମାସେ ପୁରା କଣ୍ଟିନ୍ୟୁଅସ୍ଲି ୱେଟ୍ କଲୁ ଗୋଟେ ମାସ ୱେଟ୍ କଲୁଣି ଆଜ୍ଞା 23କୁ 23 16 ତାରିଖ ଦିନ ବି ଗୋଟେ ରିପ୍ରେଜେଣ୍ଟେସନ ବି ଦେଇଛୁ ଆମେ ଡିସିପି କି ଆଜ୍ଞା ଦେଖିକି ଦେଇଥିଲୁ ପଚାରିବୁ କ'ଣ ପେନ୍ ଆଣ୍ଡ ପେପର୍ରେ ଦେଇଛୁ ଦେଇଛୁ ଯେ ଏଇଆ ପ୍ରୋବ୍ଲେମ୍ ହେଉଛି ଏଇ ଏଇ ଅଫେନ୍ସ ଗୁଡ଼ା ଲାଗିନି ଆମକୁ ନ୍ୟାୟ ଦରକାର ବୋଲି ଆମ ଷ୍ଟାଣ୍ଡଟା ଆମର ଆମକୁ ଇଜ୍ଜତ ଯାଇଛି ଆମ 5 କ୍ରୋର୍ସର ମାନହାନୀ ମକଦ୍ଦମା ଆଜି ଆଉ ଷ୍ଟାଣ୍ଡ ପୁଣି କ'ଣ ଦେଇ ମୁଦଲା ମୁଦେଇ ମୁଦଲା ଯେଉଁଠି ଏକାଠି ହେଇଯିବେ ଆମେ କିଏ ହଉ ଆଇନ ତାର କାମ କରିବ ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି ସମସ୍ତେ ଦେଖିଛନ୍ତି ସମସ୍ତେ ଜାଣିଛନ୍ତି ଆଉ ରେଷ୍ଟ ଦ କୋର୍ଟ ୱିଲ୍ ଟେକ୍ ଇଟ୍ସ ଆକ୍ସନ୍ ଆଣ୍ଡ ଆଇ ହାଭ୍ କମ୍ପ୍ଲିଟ୍ ଫେଥ୍ ଇନ୍ ଦ କନ୍ଷ୍ଟିଟ୍ୟୁସନ୍ ଆଇନ ତାର କାମ କରିବ ବାକି ଯାହା ବି